ନୂଆ ବର୍ଷର ଅଧରାତିରେ ମହାପ୍ରଭୁ ଜଗି ରହିବେ କି ନା ପରମ୍ପରା ଭଙ୍ଗା ଯାଉଛି। ଶ୍ରୀକ୍ଷେତ୍ରରୁ ଆସୁଛି ଏକ ବଡ଼ ବିବାଦ। ନମସ୍କାର, ମୁଁ ଜେଡି ସାମନ୍ତରାୟ। 2025 ବିଦାୟ ନେଉଛି। ଆଉ ମାତ୍ର 2 ଦିନ ପରେ ନୂଆବର୍ଷ 2026ର ସ୍ୱାଗତ। ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ଏବେଠାରୁ ଦେଖାଦେଲାଣି ଭକ୍ତଙ୍କ ପ୍ରବଳ ଭିଡ଼। ବଡ଼ଦାଣ୍ଡ ଭରିଯାଇଛି ଶ୍ରଦ୍ଧାଳୁଙ୍କ ଭିଡ଼ରେ। ଜାନୁଆରୀ ପ୍ରଥମ ସପ୍ତାହ ଯାଏଁ ପୁରୀରେ ଲାଗି ରହିବ ଏଭଳି ପରିସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍। କିନ୍ତୁ ଏହିସବୁ ମଧ୍ୟରେ ମୁଣ୍ଡ ଟେକିଛି ଏକ ନୂଆ ବିବାଦ। ପ୍ରତିବର୍ଷ ଭଳି ନୂଆବର୍ଷରେ ରାତିସାରା ଶ୍ରୀମନ୍ଦିର ଖୋଲା ରଖାଯିବ କି ନାହିଁ। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଏହାକୁ ନେଇ ଉଠାଇଛନ୍ତି ଆପତ୍ତି। ଗଜପତି ମହାରାଜା, ମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ସେ କହିଛନ୍ତି, ଜାନୁଆରୀ 1 ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରା ନଯାଉ, ରାତିରେ ଶ୍ରୀମନ୍ଦିର ଖୋଲା ନ ହେଉ। ତେବେ ଏଠି ପ୍ରଶ୍ନ ଉଠୁଛି, ଭକ୍ତଙ୍କ ଭାବନା ବଡ଼ ନା ପରମ୍ପରାର ମର୍ଯ୍ୟାଦା? ନୂଆବର୍ଷରେ ମହାପ୍ରଭୁ କ'ଣ ସତରେ ଜାଗି ରହିବେ? ଏଥିରେ ଆପଣଙ୍କ ମତାମତ କ'ଣ କମେଣ୍ଟରେ ଲେଖନ୍ତୁ। ଏମିତି ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।